ରାମ ମନ୍ଦିରକୁ ଟକ୍କର ଦେବା ପାଇଁ ଓଡ଼ିଶା ସରକାର, ତାମିଲ ସରକାର ଆଜି ଏକ ବଡ଼ ଯୋଜନା ପ୍ରସ୍ତୁତ କରିଛି। ପୁରୀ ଜଗନ୍ନାଥ ମନ୍ଦିରରେ ପରିକ୍ରମା ପ୍ରକଳ୍ପ ନାଁରେ ଆଜି କୋଟି କୋଟି ଟଙ୍କା ହଡପ କରାଯାଉଛି। ତା ସହିତ ଏଠି ଜଗନ୍ନାଥକୁ ନେଇକିନି ଏଠି ରାଜନୀତି କରାଯାଉଛି। ପରିକ୍ରମା ପ୍ରକଳ୍ପ ଯଦି କରିବାର ଥିଲା ତ ସେଇ ପଇସା କରନ୍ତୁ ଜନତାଙ୍କୁ। ଆଉ ଭକ୍ତ ଭକ୍ତ ତ ରେଡି ଅଛନ୍ତି, ଭକ୍ତ ନିଜ ପଇସାରେ ଖର୍ଚ୍ଚ କରି ଯିବେ। ତ ଏଠି କଣ ଏମିତି ଜରୁରତ ପଡିଲା ଏ ସରକାର? ଲୋକ ପ୍ରତି ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦବାକୁ ପଡୁଛି ଆଉ ଭକ୍ତଙ୍କୁ ଖାଇବା ପିଇବା ପାଇଁ 250 ଟଙ୍କା। ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କଣ ପାଇଁ? ବସ୍ କରିକି ଯିବାକୁ ଭକ୍ତ କଣ ଯାଇପାରିବେନି? ତ ଉଦ୍ଦେଶ୍ୟ କ୍ଲିୟର କରନ୍ତୁ ଏ ତାମିଲ ସରକାର। ତ ଏଠି ଆମେ କିଛି ଦିନ ପୂର୍ବରେ ଜାଣିଥିବେ, ଲୋକସଭା ସାଂସଦ, ପୁରୀର ସାଂସଦ ଯେ ପିନାକୀ ମିଶ୍ର କଣ କହିଥିଲେ, ସେଇ ଯୋଉ ପରିକ୍ରମା ଯୋଉ ରହୁଛି, ପ୍ରକଳ୍ପ ରହୁଛି, ତ ୟା ବିଷୟରେ କଣ କହିଥିଲେ, ଏଠି କଣ ପରିକ୍ରମା ପ୍ରକଳ୍ପରେ ହଉଛି, କଣ କଣ ଏଠି ଯୋଉ ଆମ